ଗୋଟେ ସାଙ୍ଗ ସହିତ ଏମିତି ଫୋନରେ ଟିକେ ଝଗଡ଼ା ହେଇଗଲା, ସେଇଥିପାଇଁ ମାଇଣ୍ଡଟା ଟିକେ ଅପସେଟ୍ ହେଇଯାଇଛି। ଆରେ ବାବା ଆଜି ବି ଦିନରେ କଣ କ୍ୟାନ୍ସେଲ ହୁଏ? ସେ ଯିଏ ବି ହେଇଥାଉ ନା କାହିଁକି ତମେ ତାକୁ କଲ୍ କରିକି ସାରି କରିଦିଅ। ସେ କଥା ଛାଡ଼ ନା। ଆଚ୍ଛା ତମେ କେତେବେଳୁ ଆସିଲଣି? କ'ଣ ହବ? କୋଲ୍ଡ ଡ୍ରିଙ୍କ୍ସ ନା କଫି? କିଛି ବି ନୁହେଁ। ଆଉ ଆଜି ହଉଛି ତମର ସ୍ପେଶାଲ ଡେ। ତ ଏଇ ସ୍ପେଶାଲ ଡେରେ ମୁଁ କେବଳ ତମକୁ ଟିକେ ଆଖି ପୁରେଇ ଦେଖିବି ଆଉ ତମକୁ ଗୋଟେ କିସ୍ ଦେବି।